ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ ଦବାନ୍ତୁ ଯାହାଫଳରେ ଆପଣ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ନମସ୍କାର ଦର୍ଶକ ବନ୍ଧୁ ଜୁନିୟର୍ସ କିଚେନ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି ରେସିପିଟି ହେଉଛି ଢାବା ଷ୍ଟାଇଲ୍ର ଏଗ୍ ମସଲା ଆପଣମାନେ ତ ସମସ୍ତେ ଏଗ୍ ମସଲା ବନେଇଥିବେ ହେଲେ ଘରେ କେମିତି ସହଜରେ ବନେଇବେ ଢାବା ଷ୍ଟାଇଲ୍ ଏଗ୍ ମସଲା ମୁଁ ଆପଣମାନଙ୍କୁ କହିଦେବି ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା ଏହି ରେସିପି ପାଇଁ ମୁଁ ଏଠି ନେଇ 4 ଅଣ୍ଡାକୁ ସିଝେଇକି ନେଇଛି କିଛି ଫ୍ରେଶ୍ ଧନିଆ ପତ୍ର ନେଇଛି 1/2 ସ୍ପୁନ୍ ଗୋଟା ଜିରା ନେଇଛି ହଳଦୀ ଗୁଣ୍ଡ 1/2 ସ୍ପୁନ୍ ନେଇଛି କସ୍ତୁରୀ ମେଥି 1 ଚାମଚ ନେଇଛି ଧନିଆ ପାଉଡ଼ର ଓ ଜିରା ପାଉଡ଼ରକୁ 1 ଚାମଚ ମିଶେଇକି ନେଇଛି ଚିଲି ପାଉଡ଼ର 1/2 ସ୍ପୁନ୍ ନେଇଛି ଗରମ ମସଲା ପାଉଡ଼ର 1/2 ସ୍ପୁନ୍ ନେଇଛି 2 ବଡ଼ ପିଆଜକୁ ଏମିତି କାଟିକି ନେଇଛି କଞ୍ଚାଲଙ୍କା 2 କାଟିକି ନେଇଛି 7-8 ବାଖୁଡ଼ା ରସୁଣ ନେଇଛି 1 ଇଞ୍ଚ ଅଦାକୁ କାଟିକି ନେଇଛି ଓ 1 ବଡ଼ ଟମାଟୋକୁ କାଟିକି ନେଇଛି ଏବେ ମୁଁ ମସଲାର ପେଷ୍ଟ ବନେଇଦେବି ଏବେ ଜାର୍ରେ ରସୁଣ ଅଦା ଓ ଟମାଟୋକୁ ଦେଇଦେଉଛି ଗ୍ରାଇଣ୍ଡ କରିଦେଉଛି ଦେଖନ୍ତୁ ଆମର ମସଲା ରେଡ଼ି ହୋଇଯାଇଛି ଏବେ ଗ୍ୟାସ୍ ଅନ୍ କରି କଡ଼େଇକୁ ବସେଇଦେବା କଡ଼େଇ ଗରମ ହୋଇଗଲେ ଏଥିରେ 2 ଟେବୁଲ୍ସ୍ପୁନ୍ ତେଲ ଦେଇଦେଉଛି ତେଲ ଗରମ ହୋଇଗଲେ 1 ପିଞ୍ଚ ହଳଦୀ ଗୁଣ୍ଡ ଓ 1 ପିଞ୍ଚ ଚିଲି ପାଉଡ଼ର ଦେଇଦେଉଛି ଏବେ ଏଥିରେ ଅଳ୍ପ ଲୁଣ ଦେଇଦେଉଛି ସବୁକୁ ଭଲ ଭାବରେ ଗୋଳେଇ ଦେବା ଦେଖନ୍ତୁ ଅଣ୍ଡାକୁ ଏମିତି ଛୁରୀ କିମ୍ବା ଫୋକ୍ ସାହାଯ୍ୟରେ ଫୁଟେଇଦେବା ଓ ତେଲରେ ଭାଜିବା ପାଇଁ ପକେଇଦେବା ଏମିତି ଫୁଟେଇକି ପକେଇଲେ ତା ଭିତରକୁ ମସଲା ଓ ତେଲ ଲୁଣ ଭଲ ଭାବରେ ପଳାଇ ଆସିବ ଅଣ୍ଡାକୁ ଭଲ ଭାବରେ ଭାଜିଦେବା ସବୁ ସାଇଡ଼୍କୁ ଭଲ ଭାବରେ ଭାଜିଦେବା ଦେଖନ୍ତୁ ଏବେ ଅଣ୍ଡା ଭାଜି ହୋଇଗଲାଣି ଏବେ 1 ଜାଗାକୁ କାଢ଼ିଦେବା ଦେଖନ୍ତୁ ଅଣ୍ଡା କେମିତି କଲର୍ଫୁଲ୍ ଦେଖାଯାଉଛି ଏବେ ସେଇ କଡ଼େଇରେ ଆଉ 2 ଟେବୁଲ୍ସ୍ପୁନ୍ ତେଲ ଦେଇଦେଉଛି ତେଲ ଗରମ ହୋଇଗଲେ ସେଥିରେ 1/2 ସ୍ପୁନ୍ ଗୋଟା ଜିରା ପକେଇ ଦେଉଛି ଜିରା ଫୁଟିଗଲେ ସେଥିରେ 1/2 ଚାମଚ ହଳଦୀ ଗୁଣ୍ଡ 1/2 ସ୍ପୁନ୍ ଚିଲି ପାଉଡ଼ର ଦେଇଦେଉଛି ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ପକେଇ ଦେଉଛି ପିଆଜକୁ ନରମ ହେବା ଯାଏ ଭାଜିବା 2-3 ମିନିଟ୍ ଭାଜିବା ପରେ ସେଥିରେ କାଟିକି ରଖିଥିବା କଞ୍ଚାଲଙ୍କାକୁ ପକେଇ ଦେଉଛି ସବୁକୁ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା ପିଆଜ ଭାଜି ହୋଇଗଲେ ସେଥିରେ ଅଦା ରସୁଣ ଟମାଟର ପେଷ୍ଟକୁ ଦେଇଦେଉଛି ମସଲାକୁ କଷି ହେବା ପାଇଁ ଛାଡ଼ିଦେବା ଏବେ ଏଥିରେ 1/2 କପ୍ ପାଣି ଦେଇଦେଉଛି ମଝିରେ ମଝିରେ ଚେକ୍ କରିବା ମସଲାର କଞ୍ଚା ଗନ୍ଧ ଗଲାଣି କି ନାହିଁ ଦେଖନ୍ତୁ ମସଲା ଆଉ ତେଲ ଏମିତି ଅଲଗା ହୋଇଗଲାଣି ମସଲା ଆଉ ତେଲ ଏମିତି ଅଲଗା ହୋଇଗଲେ ଜାଣିବା ଆମର ମସଲା କଷି ହୋଇଗଲାଣି ଏବେ ଏଥିରେ ଜିରା ଓ ଧନିଆ ପାଉଡ଼ରକୁ ଦେଇଦେବା କସୁରୀ ମେଥିକୁ ମଧ୍ୟ ଦେଇଦେବା ସବୁକୁ ଭଲ ଭାବରେ ଗୋଳେଇ 2-3 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବା ଦେଖନ୍ତୁ ଆମର ମସଲା ଭଲ ଭାବରେ କଷି ହୋଇଗଲାଣି ଏବେ ଏଥିରେ 1/2 ସ୍ପୁନ୍ ଗରମ ମସଲା ଦେଇଦେଉଛି ସବୁକୁ ଭଲ ଭାବରେ ଗୋଳେଇଦେବା ଏବେ ଏଥିରେ ଭାଜିକି ରଖିଥିବା ଅଣ୍ଡାକୁ ଦେଇଦେବା ଏବେ ଏଥିରେ 1/2 କପ୍ ପାଣି ଦେଇଦେଉଛି ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା
एबे गैस रो फ्लेम को ऑफ करि देबा ओ काटिक रखतिबा धनिया पत्र को पके देबा। देखंतु हमरो ढाबा स्टाइल एग मसाला रेडी हे जाई छी। देखंतु एहा केमदे सुंदर देखा जाउ छी ओ एहा देखिबा को जति कि सुंदर खाइबा को सति कि टेस्टी मध्य आपन एहा को भात रोटी संगे मध्य खाई परिबे। एही रेसिपी टी को घरे ट्राई करंतु ओ वीडियो टी केमिति लागिला कमेंट रे निश्चित जणांतु। वीडियो टी भल लागिले वीडियो को लाइक ओ शेयर करंतु। एही परी अलगा रेसिपी देखिया पय हमर चैनल को सब्सक्राइब करंतु। वीडियो को शेष पर्यंत देखतिबार धन्यवाद।